कुहेदियो बहुत हलो भल्यो सुनी बे गुणी को जलो एई पदुकु ए सज्जन समाज ଖବର ମାତୃସ୍ଥାନୀୟ ବେଦୀସ୍ଥାନୀୟ ମା ଭଉଣୀ ଆମେ ଆସିଛୁ ଆପଣ ମାନଙ୍କ ପାଖକୁ ଗୋଟିଏ ବାର୍ତ୍ତା ନେଇକି ସେ ବାର୍ତ୍ତା କଣ ହେଲେ ପୂର୍ବରୁ ଯାହାକି ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ ଏ କୃଷି କଲେ ଉନ୍ନତ ସଫଳ ଉନ୍ନତି କୃଷି ବିନା ନା ପଙ୍ଖା ନା ପନ୍ଥା ନାହିଁ ବା ଅନ୍ୟ ଗତି ହେଲେ ଆମେ ଆସିଛୁ ଗୋଟିଏ ଯୋଜନା ହଉଛି କାଳିଆ କାଳିଆ କଣ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଯୋଜନା ଯେଉଁ ଯୋଜନାରେ ଗରିବ ପରିବାରମାନେ ଉପକୃତ ହେଇପାରିବେ ଗରିବୀ ଦୂରୀକରଣ କରିବାରେ ଏହାର ହଉଛି କାଳିଆ ଉଦ୍ଦେଶ୍ୟ ହେଲେ କେବଳ ସଜ୍ଜନ ସମାଜ ହେଲେ ଏଇ କାଳିଆ ଯୋଜନାର ବିଷୟରେ ମୋର ପୂର୍ବରୁ ବକ୍ତା କହିଛନ୍ତି ଯେ ଆପଣମାନେ ମନ ଧ୍ୟାନର ସହିତ ଶୁଣିବେ ଯାହା କହାଯିବ ତା ଭିତରେ ପ୍ରଶ୍ନ ଅଛି ପ୍ରଶ୍ନ କରାଯିବ ସେଇ ପ୍ରଶ୍ନର ଆରମ୍ଭ ହେଲା ମନ ଦିଗ ଟିକେ ଶ୍ରବଣ କରିବେ କେବଳ ସଜ୍ଜନ ସମାଜ ଓ